ଆଜି ହେଉଛି ଆମର ପବିତ୍ର ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଆଉ ଆଜି ନବବର୍ଷ, ଓଡ଼ିଆ ନବବର୍ଷ ଆରମ୍ଭ। ଆଉ ଜନସାଧାରଣ ଯେଉଁମାନେ ଯାଉଛନ୍ତି ରୋଡ଼ ଘାଟରେ, କମ୍ ସେ କମ୍ ଏ ଖରା ଯେଉଁ ହେଉଛି, ଏ ଖରାରୁ ସାମୂହିକ ମୁକ୍ତି ହେବା ପାଇଁ ଆମେ ଗୋଟେ ଟେଣ୍ଟ କରିଛୁ ଏବଂ ଜଳଛତ୍ର କରିଛୁ। ଲୋକମାନେ ଆସି ପାଣି ପିଅନ୍ତୁ ଏବଂ ଶାନ୍ତିରେ 5-10 ମିନିଟ୍ ବସନ୍ତୁ। ଗୋଟେ ପୋଲିସର, ନିଆଳି ପୋଲିସର ଗୋଟେ ପ୍ରୟାସ ଜାରି ରଖିଛି ସାଧାରଣ ଲୋକଙ୍କ ସହିତ ମିଶିବା ଆଉ ତାଙ୍କ ସହିତ ଅତି ନିକଟତର ହେବା ପାଇଁ। ଇଏ ଗୋଟେ ଛୋଟ ପ୍ରୟାସଟେ ଅଛି। ସାର୍, ଗୋଟେ କଥା କୁହାଯାଏ ଯେ ପୋଲିସ କେବଳ ଆଇନର ସୁରକ୍ଷାକର୍ତ୍ତା ନୁହେଁ, ସମାଜ ସେବା ବି କରିପାରେ, ଗୋଟେ ଉଦାହରଣ। ହଁ, ଠିକ୍ କଥା। ଏଇଟା ଆମର ପୋଲିସର ଯିଏ ହେଡ଼୍ ଡିଜି ସାହେବ କିନ୍ତୁ ଆମ ଜିଲ୍ଲାର ଯେ ହେଡ଼୍ ଅଛନ୍ତି ଏସ୍ ପି ସାହେବ, ତାଙ୍କର ଗୋଟେ ବଡ଼ ଧରଣର ଗୋଟେ ଚିନ୍ତାଧାରା ଅଛି ଯେ ପୋଲିସ ଲୋକଙ୍କ ପାଖକୁ ଯାଉ, ଲୋକଙ୍କ ସେବା କରୁ, ଲୋକକୁ ସୁରକ୍ଷା ଦେଉ, ଲୋକଙ୍କ ସହିତ ମିଶୁ, ଆଉ ଲୋକ ସାଧାରଣ ଲୋକଙ୍କ ସହିତ କେମିତି ମିଶିପାରିବ, ସାଧାରଣ ଲୋକ ଯେମିତି ପୋଲିସ ପ୍ରତି ଗୋଟେ ଆସ୍ଥା ଭାଜନ କରିବେ, ଆଉ ସେଥିପାଇଁ ସେ ଆମକୁ ପ୍ରାୟ ସମୟରେ ଗାଇଡ଼ କରୁଛନ୍ତି। ଆଉ ଏଇଟା ଗୋଟେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ମଧ୍ୟ, ଆଉ ସରକାରଙ୍କ ତରଫରୁ ବି ଗୋଟେ ବଡ଼ ପ୍ରୟାସ ପୋଲିସ ଜନସାଧାରଣଙ୍କ ନିକଟତର ହେଉ। ଆଉ ଆମେ ଚାହୁଁଛୁ, ନିଆଳି ପ୍ରଶାସନ ପୋଲିସ ଚାହୁଁଛି ଯେ ସାଧାରଣ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଆଉ ସାଧାରଣ ଲୋକ ପୋଲିସର ପାଖକୁ ଆସନ୍ତୁ ଆଉ ସାହାଯ୍ୟ ପାଆନ୍ତୁ। ଆମେ ତାଙ୍କ ପାଇଁ 24 ଘଣ୍ଟା ପର୍ଯ୍ୟନ୍ତ ସେବା ସୁରକ୍ଷା ଦେବା ପାଇଁ ରଖିଛୁ। ପଣା ବଣ୍ଟନ କାର୍ଯ୍ୟକ୍ରମ କେତେ ଦିନ ଚାଲିବ, କେମିତି କ'ଣ ବ୍ୟବସ୍ଥା ରହିଛି? ନିଶ୍ଚିତ ଆମେ ଖରା ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ଆମେ ରଖିବୁ, ଆଉ ଜନସାଧାରଣ ଅନୁରୋଧ କରୁଛୁ, ଏଇଟା ଗୋଟେ ଛୋଟ ପ୍ରୟାସ ଅଛି, ସମସ୍ତେ ଆସିକି ଏଠି ପଣା ପିଅନ୍ତୁ ଆଉ ଆନନ୍ଦରେ ଯାଆନ୍ତୁ। ପୋଲିସ ଆପଣଙ୍କର ସେବା ସୁରକ୍ଷାରେ ଅଛି।